ଦେଖିପାରୁଥିବେ ଏମିତି ଆମ ଗାଁ ପରମ୍ପରା ମାନେ ଆମ ମାଟି ଦେବତାକୁ ପୂଜା କରାଯାଉଛି। ଆମର ନାଚ କେମିତି ହେଉଛି ବାଜା ଦ୍ୱାରା ତ ଦେଖିପାରୁଥିବେ। ତ ବେଜିଣୀ ଗୁଡ଼ା ନାଚୁଛନ୍ତି, ବେଜିଣୀ କୁହାଯିବ ଆମ ଭାଷାରେ। ତା ଆପଣ ମାନେ କ'ଣ କହିବେ କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଉଛନ୍ତି ଆମ ଗାଁ ଦେବତା, ଦେଖିପାରୁଥିବେ ମାଟି ଦେବତାର ପୂଜା। ଏଇଟା ହେଉଛନ୍ତି 2 ଜଣ ବାଜା ମାରୁଛନ୍ତି। ଏଇଟା କ'ଣ କରାହେଉଛି ମୋତେ ଜଣା ନାହିଁ। ତ ପାଣିଟା ମୁଣ୍ଡରେ ଲଗାଉଛି, କ'ଣ ମୋତେ ବି ଲଗେଇକି ଗଲାଣି। ତ ଏଇଠି ଆଉ ଦେଖିପାରୁଥିବେ ମୋ ହାତ ଦେବି କୁକୁଡ଼ା ସହିତ ଚାଉଳ ଖୁଆଇବ ମୋ ହାତରେ। ଦେଖିପାରୁଥିବେ କ'ଣ ଆମ ପରମ୍ପରା। ଏଇ ଗାଈ ଦ୍ୱାରା ପୂଜା କରାଯିବ ମାଟି ଦେବତାକୁ। କ'ଣ ସବୁ ପରମ୍ପରା ପରମ୍ପରା କ'ଣ ଚାଲିଛି ଦେଖିପାରୁଥିବେ। ଏମିତି ସମସ୍ତେ ଗାଁକୁ ଆସିଛନ୍ତି। ଦିଶାରୀ ଗୁଣିଆ ବେଜିଣୀ ସବୁ ମିଶିକି ଏଇ କାମ କରାଯାଉଛି। ଦେଖିପାରୁଥିବେ ଏମିତି ସମସ୍ତେ ଏଇଠି ରହିକି କାମ କରୁଛନ୍ତି। କ'ଣ ସବୁ ଆମ ପରମ୍ପରା। ଏଇଠି ଦେଖିପାରୁଥିବେ ମୋ ହାତରେ ଚାଉଳ କୁକୁଡ଼ା ଖୁଆଇବେ। ଆଉ ଏଇପଟେ ଦେଖିପାରୁଥିବେ ଚାଉଳ ଧୂପ ସବୁ ରଖା ହେଇଛି। ଏଇଠି ବାଜା ବାଲା 2ଟା ଦେଖିପାରୁଥିବେ ବାଜା ମାରୁଛନ୍ତି। ଆଉ ଏମିତି ସବୁ ଆମ ଗାଁର ପରମ୍ପରା। ତ ଦେଖିପାରୁଥିବେ ଗାଁ ସାରା ଲୋକ ଆସିଛନ୍ତି, ପୂଜାଟା କରାହେବ ମାଟି ଦେବତାର ପୂଜା। ତ ଦେଖିପାରୁଥିବେ ଏମିତି ଗାଈଟାକୁ କେମିତି ଘୋଷାଡ଼ିକି ଆଣୁଛନ୍ତି ଦେଖିପାରୁଥିବେ। ଏମିତି ଆମ ଦେଶିଆର କ'ଣ କରୁଛନ୍ତି ମାନେ ଚାଷବାସ ପାଇଁ କାମ ମାନେ ପୂଜାଟା କରୁଛନ୍ତି। ଫେର ପୁଣି ଗାଈକୁ ଏମିତି ଆଉ ଏଇଠି ମାଣ୍ଡିଆଟା ଲଗା ହେଇଛି, ସେଇଟା ବି ପୁରା ଘୋଷାଡ଼ି ଦେଉଛନ୍ତି। ଦେଖିପାରୁଥିବେ ଏମିତି କ'ଣ କରିବ। ଆଉ ଏଠି କ'ଣଟା ଚାଲିଛି ଦେଖିପାରୁଥିବେ କ'ଣ କରୁଛନ୍ତି। ଆଉ ଏମିତି କରାଯିବ ସମସ୍ତଙ୍କ ଦ୍ୱାରା ବୋଧେ। ଦେଖାଯାଉ କ'ଣ ହେଉଛି। ଆମ କାମ ଦାମ ସରିଲା ତ ଯାଉଛୁ। କ'ଣ ମା ଆଉ କାମଟା ବାକି ଅଛି। ତ ଏଇଠି ଦେଖିପାରୁଥିବେ ଆମ ପରମ୍ପରା କେମିତି ନାଚ ହେଉଛି ବାଜା ଦ୍ୱାରା। ବେଜିଣୀ ମାନେ ନାଚୁଛନ୍ତି। ତ ଦେଖିପାରୁଥିବେ 3 ଜଣ। ଆମ ପରମ୍ପରାରେ ଏମିତି ନାଚ ହେଉଛି ଦେଖିପାରୁଥିବେ। ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏମିତି ଅଛି ଆମ ଗାଁଟା ଦେଖିପାରୁଥିବେ। ଏଇଟା ଅଛି ଆମ ଗାଁ। ଆଉ ସବୁଆଡ଼େ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍ ମାନେ ସବୁଜ ସୁନ୍ଦର। ଦେଖିପାରୁଥିବେ ଏମିତି ଆମ ଗାଁ ଚାରିଆଡ଼େ ଯୁଆଡ଼େ ଦେଖିବେ ଏମିତି ଦେଖାଯିବ ପୁରା। ଆଉ ଏବେ ଲୋକ ରୁଣ୍ଡ ହେଲେ ସମସ୍ତେ ନିଜ ନିଜର ଜିନିଷ ନେଇକି ଯିବେ। ତ ଏବେ କାମଟା ବର୍ତ୍ତମାନ ସରିବାକୁ ଗଲା। ତ କାମଟା ସରିଲେ ଘରକୁ ଯିବା। ତ ଆମ ଗାଁଟା ଦେଖେଇବି ଆପଣମାନଙ୍କୁ। ତ ଏଇଠି ବର୍ତ୍ତମାନ ଅଳ୍ପ ଟିକେ ଅଛି, ସରିଯିବ। ଆଉ ଏମିତି ଦେଖିପାରୁଥିବେ ଆମ ଗାଁର ପରମ୍ପରା। ତ ସମସ୍ତେ କାମ ଦାମ ସରିକି ମାନେ ସେ ପୂଜାଟା ସାରିକି ଆସୁଛନ୍ତି। ସମସ୍ତେ ଦେଖିପାରୁଥିବେ ମୁଁ ତ ମୋ ବୋଉ କାକେଇକି ଯାଉଛି। ତ ଏମିତି କାମ ସରିଲା ଯିବୁ। ଦେଖିପାରୁଥିବେ ଲୋକମାନେ କରୁଛନ୍ତି ଏଇଠି ବାଟରେ ଚାଲି ଯାଉଛନ୍ତି ଗାଁ ଲୋକ। ଏଇଟା ଅଛି ଆମ ଗାଁଟା ଦେଖିପାରୁଥିବେ କେମିତି ଦେଖାଯାଉଛି।
ଅଛି ଆମ ଗାଁ। ଖରା ପ୍ରବଳ ଖରା, କାମ ସରିଲା। ଏଇଟା ଅଛି ଘର, ଆମ ଘରେ ପହଞ୍ଚିଗଲା। ଏଠି ଯେଉଁ ପୂଜା ହେଇଥିଲା ଏଇଗୁଡ଼ାକୁ ନେଇକି ଯାଇଥିଲେ, ଦେଖିପାରୁଥିବେ। ଏମିତି ତ ଏଇଭଳିଆ ଆମ ଘର ପୁରୀ ଯାଇଛୁ। ତ ଆମ ଗାଁରେ ଏମିତି ମାନେ ପରମ୍ପରା, ଆମ ଗାଉଁଳିଆ ଗାଁ ମାନଙ୍କରେ ଦିଶାରୀ ଗୁଣିଆ ସବୁ ନଥାଇ ବାଜା ଫାଜାରେ ନାଚାନାଚି କରି ମାନେ ବହୁତ ବର୍ଷ ହେଇଥିଲା ଏମିତି ତ କେବେ କରାହେଇନଥିଲା। ତ ଏଇ ବର୍ଷ ପ୍ରଥମ ଦେଖା ହେଲା ଯେ ଚାଷବାସ ପାଇଁ ମାନେ ଜୋରଣୀ ମାଙ୍କୁ ମାନେ ପୂଜା କରାଯାଉଥିଲା। ତ ଏମିତି ପରମ୍ପରା ମାତାରେ ସେଇଟା ଯେଉଁ ଆମର ସେ ଯେଉଁ ଜାଗାରେ ପୂଜାଟା ହେଉଥିଲା ସେଇଟା ହେଉଛି ଦୋରଣୀ, ସେଇଠି ଅଛନ୍ତି। ତ ଗାଁ ଠାକୁରାଣୀ ସେଠି ପୂଜା କରାହେଉଥିଲା। ତ ଏମିତି ଚାଷବାସ ପାଇଁ ସେଇଗୁଡ଼ାକୁ ନେଇକି ଯାଇଥିଲେ, ଦେଖିପାରୁଥିବେ। ଚାଉଳ ଉଠାଏ ଆଉ ଧୂପଟା ଲାଗିଛି ଏମିତି ଆଉ ଏଭଳିଆ। ତ ଆମ ଗାଁ ଗହଳିର ପରମ୍ପରା ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ଜଣାଇବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଅଲ୍ ନୋଟିଫିକେସନ୍ ଘଣ୍ଟିଟାକୁ ନିଶ୍ଚିତ ଭାବରେ ଧରିବେ। ତ ଆପଣ ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ବନ୍ଦେ ମାତରମ୍।